ଆପଣ ମାନେ ଦେଖିବେ କିଛି ଗୋଟେ ଭଲ କାମ କରନ୍ତୁ କି ଆଗକୁ ବଢ଼ିବାକୁ କେବେ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥ୍ ତ କେହି ଦେବେନି, ଯେତିକି ଜଣ ବି ଆପଣଙ୍କ ସାଥ୍ ଦେବେ ସେଥିରୁ କିଛି ଅଧାରୁ ଛାଡ଼ିକି ଆପଣଙ୍କୁ ବି ପଳେଇବେ। ଆଉ ଯେଉଁ ଅଧା ବି ଆପଣଙ୍କ ସହିତ ରହିବେ ସେ କାମରେ, ସିଏ ବି ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ କରିବେ, ଏଗୁଡ଼ା କ'ଣ କରୁଛୁ, ଏମିତି କ'ଣ କରୁଛୁ, ଏଇଟା ହେବନି ସେଇଟା ହେବନି। ଆଉ ଏଗୁଡ଼ାକ ଶୁଣିକି ଯଦି ଆପଣ ଅଧାରୁ ପୁଣି ବାଟ ଭାଙ୍ଗି ପଛକୁ ପଳେଇ ଆସିବେ, ସେଇଠି ଆପଣ ହାରିଯିବେ। ଆପଣ ଆଗକୁ ସେ କାମଟାକୁ କରିଚାଲିବେ। ଦେଖିବେ ଯେତେବେଳେ ସକ୍ସେସ୍ ହେବ, ସେତେବେଳେ ଯେଉଁ ଲୋକମାନେ ଆପଣଙ୍କୁ ଛାଡ଼ିକି ପଳେଇଥିଲେ ସେଇମାନେ କେମିତି ଆପଣଙ୍କ ପାଖକୁ ମୁଣ୍ଡ ନୁଆଁଇକି ଆସିବେ ଦେଖିବେ। ତେଣୁକରି କାହା କଥା ଶୁଣନ୍ତୁନି। ଆପଣଙ୍କ ନିଜ ଉପରେ ଯଦି ବିଶ୍ୱାସ ଅଛି, ଆଗକୁ ବଢ଼ିବା ପାଇଁ ବଢ଼ି ଚାଲନ୍ତୁ। ବାକି ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସକ୍ସେସ୍ ନିଶ୍ଚୟ ହେବ। ଠିକ୍ କହିଲି କି ନାହିଁ?